ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଶିକ୍ଷକମାନଙ୍କ ରେଗୁଲାର ଯାହା ବି କିଛି ପ୍ରୋସେସ୍ ଥିଲା ପ୍ରାୟତଃ ସବୁ ସମାପ୍ତ ହୋଇଯାଇଛି ଏବଂ ଅର୍ଡ଼ର ମଧ୍ୟ ବାହାରିଛି। ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଚିଠି ସବୁ ବାହାରିଛି ଏବଂ ତା ସହ କେଉଁ ଶିକ୍ଷକମାନେ କେତେ ଦରମା ପାଇବେ ଏବଂ ମାନେ ମିନ୍ସ ଦରମା ପାଇବେ ମିନ୍ସ କାହାଙ୍କର କେତେ ବେସିକ୍ ପେ ଅଛି ଏବଂ କାହାଙ୍କର କେତେ ଗ୍ରେଡ୍ ପେ ଅଛି, ସେସବୁ ବିଷୟରେ ଆମେ ନିହାତି ଭାବେ ଜାଣିବା। ଏବଂ ତା ସହ ଆମର ଶିଖର 1 and 2 ବିଷୟରେ ବି ନିହାତି ଭାବେ ଜାଣିବା। ତା ଲାଗି ଚିଠି ହେଇଛି କ'ଣ ଏସବୁ ଜିନିଷ ଏବଂ କେମିତି ତାକୁ ୟୁଜ୍ କରିବେ ସେସବୁ ବିଷୟରେ ଆମେ ନିହାତି ଭାବରେ ଜାଣିବା। ତ ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଏବଂ ଏହି ଖବରଗୁଡ଼ିକୁ ଜାଣିବା ପାଇଁ ଆମ ଚ୍ୟାନେଲ୍କୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଏମିତିକା ଆମ ଚ୍ୟାନେଲ୍ ଦେଖିବା ପାଇଁ ପାଇପାରିବେ। ତ ଦେଖନ୍ତୁ, ଆମେ ଏଠି 2013-14 ବ୍ୟାଚ୍ କଥା କହୁଛୁ, ଆମର ହାଇସ୍କୁଲ୍ କଥା ଏବଂ ହାଇସ୍କୁଲ୍ରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ରେ ଥିଲେ। ତ ଏଠି ଗୋଟେ ଚିଠି ଆସିଛି, ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ, ଚିଠି ନମ୍ବର ଅଛି 2171 ଏବଂ ଚିଠି ନମ୍ବର ଅଛି 28/1/2021 ଫ୍ରମ୍ ଶ୍ରୀ ସତ୍ୟବ୍ରତ ସାହୁ IAS ପ୍ରିନ୍ସିପାଲ୍ ସେକ୍ରେଟେରୀ ଟୁ ଗଭର୍ଣ୍ଣମେଣ୍ଟ ରୁ ଚିଠି ଆସିଛି। କାହାଙ୍କୁ ଚିଠି ଆସିଛି ନା, ଆକାଉଣ୍ଟାଣ୍ଟ ଜେନେରାଲ ANE ଓଡ଼ିଶା ଭୁବନେଶ୍ୱର, ଏବଂ ସବଜେକ୍ଟ ଅଛି କ୍ରିଏସନ୍ ଅଫ୍ 3,884 ନମ୍ବର୍ସ ଅଫ୍ ରେଗୁଲାର ପୋଷ୍ଟ ଅଫ୍ ଟିଚର୍ସ ଡ୍ୟୁରିଂ ଦି ଇୟର 2018-19 ଇନ୍ ଅଭାଲୁଏସନ୍ ଅଫ୍ ଇକ୍ୱାଲ୍ ନମ୍ବର୍ ଅଫ୍ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ଅଫ୍ ଟିଚର୍ ଏନଗେଜ୍ ଇନ୍ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ଆଣ୍ଡ ଅପଗ୍ରେଡେଡ୍ ହାଇସ୍କୁଲ୍ସ ଅଫ୍ ଦି ଷ୍ଟେଟ୍ ଡ୍ୟୁରିଂ 2012-13। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ 3,884 ନମ୍ବର କଣ୍ଟ୍ରାକ୍ଟ ଆମର କ୍ରିଏସନ୍ କରାଯାଇଛି ରେଗୁଲାର ପୋଷ୍ଟ କଥା କୁହାଯାଉଛି, କାହା ପାଇଁ ନା ଯେଉଁ ଗଭର୍ଣ୍ଣମେଣ୍ଟ ଏବଂ ଅପଗ୍ରେଡେଡ୍ ହାଇସ୍କୁଲ୍ ଆମର ଥିଲେ ଶିକ୍ଷକ 2012-13। ତ ଦେଖନ୍ତୁ, ଏଠି କ'ଣ ଲେଖା ଆସିଛି ପୁଣି ଡିଟେଲ୍ସ ଆମେ ଜାଣିବା, ତା ସହ ଦରମା ସଂକ୍ରାନ୍ତୀୟ ବି ଯାହା ଲେଖା ଆସିଛି ବେସିକ୍ ପେ ଗ୍ରେଡ୍ ପେ ସେସବୁ ବିଷୟ ବି ଜାଣିବା। ତ ସାର୍, ଇନ୍ ଇନଭାଇଟିଙ୍ଗ ରେଫରେନ୍ସ ଟୁ ଦି ସବଜେକ୍ଟ ସାଇଟେଡ୍ ଏଭବ୍ ଆଣ୍ଡ ଇନ୍ ଆକର୍ଡେନ୍ସ ୱିଥ୍ ଦି ପ୍ରିନ୍ସିପଲ୍ସ ଏନୋସିଏଟେଡ୍ ଇନ୍ ଦି ଡିପାର୍ଟମେଣ୍ଟ ରେଜୁଲ୍ୟୁସନ୍ ନମ୍ବର ଦିଆହେଇଛି, ଆଇ ଏମ୍ ଡାଇରେକ୍ଟେଡ୍ ଟୁ କନ୍ଭେ ଦି ସାଙ୍କ୍ସନ୍ ଅଫ୍ ଗଭର୍ଣ୍ଣର ଫର୍ କ୍ରିଏସନ୍ ଅଫ୍ 3,884 ନମ୍ବର୍ସ ଅଫ୍ ପୋଷ୍ଟ ଅଫ୍ ଟିଚର୍ସ ଅଫ୍ ଡିଫରେଣ୍ଟ କାଟାଗୋରିଜ୍ ଏ ସବମିଟେଡ୍ ବାଇ ଦି ଡାଇରେକ୍ଟର ସେକେଣ୍ଡ ହାଇ ଏଜୁକେସନ୍ ଓଡ଼ିଶା। ତ ଦେଖନ୍ତୁ, ଯେଉଁ 3,884 ନମ୍ବର୍ ଅଫ୍ ପୋଷ୍ଟ କଥା କହୁଛି ଟିଚର୍ମାନଙ୍କର, ପୁଣି ସେଇଟା ଡିଫରେଣ୍ଟ କାଟାଗୋରିଜ୍ର ସବମିଟେଡ୍ କରାଯାଇଛି କାହା ଦ୍ୱାରା, ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଦ୍ୱାରା ସବମିଟ୍ କରାଯାଇଛି। ଦି ଏଭବ୍ ପୋଷ୍ଟ ଆର୍ କ୍ରିଏଟେଡ୍ ଇନ୍ ଅଭାଲୁଏସନ୍ ଅଫ୍ ଇକ୍ୱାଲ୍ ନମ୍ବର୍ସ ଆଣ୍ଡ ରେସ୍ପେକ୍ଟିଭ୍ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ପୋଷ୍ଟ ହୁଇଜ୍ ଆର୍ କ୍ରିଏଟେଡ୍ ଇନ୍ ଦି ଡିପାର୍ଟମେଣ୍ଟ ଅଫିସ୍ ଅର୍ଡ଼ର ଦିଆଯାଇଛି ଏବଂ ଡେଟ୍ ମଧ୍ୟ ଦିଆଯାଇଛି। ଦି ଏଭବ୍ ସେଟ୍ ଆମର ଯେଉଁ 3,884 ନମ୍ବର୍ ପୋଷ୍ଟ ଅଛି ଆର୍ କ୍ରିଏଟେଡ୍ ଫର୍ ରେଗୁଲାରାଇଜେସନ୍ ଅଫ୍ ଦି କଣ୍ଟ୍ରାକ୍ଚୁଆଲ୍ ଟିଚର୍ସ ଏଜ୍ ଫର୍ ଦି ଲିଷ୍ଟ ସବମିଟେଡ୍ ଇନ୍ ଦ ଏଭବ୍। ତ ଦେଖନ୍ତୁ, ଏଇ ଯେଉଁ 3,884 ନମ୍ବର୍ ଅଫ୍ ପୋଷ୍ଟ କ୍ରିଏଟ୍ କରାଯାଇଛି, କ'ଣ ପାଇଁ କ୍ରିଏଟ୍ କରାଯାଇଛି ନା, ଫର୍ ରେଗୁଲାରାଇଜେସନ୍ ହିଁ କ୍ରିଏଟ୍ କରାଯାଇଛି। କାହାର ରେଗୁଲାରାଇଜେସନ୍ ନା, କଣ୍ଟ୍ରାକ୍ଚୁଆଲ୍ ଟିଚର୍ଙ୍କର ରେଗୁଲାରାଇଜେସନ୍ ପାଇଁ ଆମର ଏଇଟା କରାଯାଇଛି ଏବଂ ତାଙ୍କର ଲିଷ୍ଟ ମଧ୍ୟ ଗୋଟେ ଆସିଛି 2012-13 ଲିଷ୍ଟ ମଧ୍ୟ ଆସିଛି। ତ ଆପଣ ଯଦି କହିବେ କେଉଁ କେଉଁ ଶିକ୍ଷକମାନଙ୍କର, ତ ନିହାତି ଭାବରେ ଆମ ପାଖରୁ ଆପଣମାନେ ପାଇପାରିବେ ଯଦି ଆପଣମାନେ ଆପଣଙ୍କ ନେମ୍ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ପାଇପାରିବେ। ତ ଦେଖନ୍ତୁ, ତାପରେ ଯେଉଁ ଲେଖାଯାଇଛି, ଦି ରେଗୁଲାରାଇଜେସନ୍ ଇଜ୍ ମେଡ୍ ଆଜ୍ ଫର୍ କଣ୍ଡିସନ୍ ଲେଟ୍ ଡାଉନ୍ ଇନ୍ ଦିସ୍ ଡିପାର୍ଟମେଣ୍ଟ, ରିଜୁଲ୍ୟୁସନ୍ ନମ୍ବର ମଧ୍ୟ ଦିଆଯାଇଛି ଏବଂ ଦେଖନ୍ତୁ ତା'ର ଗୋଟେ ଫଲୋଇଂ ପେ ସ୍କେଲ୍ ମଧ୍ୟ ରହିଛି। ଆପଣ ଯେଉଁ ରେଗୁଲାର ହେଲେ ବା 3,884 ନମ୍ବର ପୋଷ୍ଟ ଯେଉଁଟା ରେଗୁଲାର ପାଇଁ କ୍ରିଏସନ୍ କରାଯାଇଥିଲା ଏବଂ ତା ପାଇଁ ଗୋଟେ ପେ ଅଫ୍ ସ୍କେଲ୍ ଅଛି, ଗ୍ରେଡ୍ ପେ ମଧ୍ୟ ଅଛି, ସେସବୁ ବିଷୟରେ ନିହାତି ଭାବେ ଜାଣିବା। ତ ନିହାତି ଗୋଟେ ଖୁସିର ଖବର ଏଇଟା ଯେ ଶିକ୍ଷକମାନେ ରେଗୁଲାର ହେଲେ 2013-14 ବ୍ୟାଚ୍ କଥା କୁହାଯାଉଛି, ଯେଉଁ ଆମର ହାଇସ୍କୁଲରେ କଣ୍ଟ୍ରାକ୍ଚୁଆଲ୍ ଟିଚର୍ମାନେ ଥିଲେ, ତ ତାଙ୍କ ପାଇଁ ଏଇଟା ବହୁତ ହି ଖୁସିର ଖବର ଏବଂ ତାଙ୍କର ସ୍କେଲ୍ ଅଫ୍ ପେ ଏବେ ଆମେ ଦେଖିବା ଯେ କେତେ କ'ଣ ରହୁଛି। ତ ଦେଖନ୍ତୁ, ଏଠି ପ୍ରଥମେ ପୋଷ୍ଟ ଲେଖାଯାଇଛି, ତାପରେ ଲେଖାଯାଇଛି ପେ ଅଫ୍ ସ୍କେଲ୍ ଇନ୍ ପ୍ରି ରିଭାଇଡ୍ ORSP 2008 ଲେଖାହେଇଛି ଏବଂ ପେ ଅଣ୍ଡର ORSP 2017 ମଧ୍ୟ ଲେଖାହେଇଛି। ତେଣୁ ଦୁଇଟା ଯାକ ଆମେ ଦେଖିନେବା। ପ୍ରଥମେ ଆମେ TGT କଥା ଆଲୋଚନା କରିବା। ତ TGT କଥା ଯଦି ଆମେ ଆଲୋଚନା କରିବା, ତାଙ୍କର ଯଦି ORSP 2008 ଅନୁସାରେ ଦେଖିବା, 9,300-34,800 ହେଉଛି ତାଙ୍କର ସ୍କେଲ୍ ଅଫ୍ ପେ, ଯେଉଁଟା ଆମର ବେସିକ୍ ପେ କୁହନ୍ତି ବା ସ୍କେଲ୍ ଅଫ୍ ପେ କୁହନ୍ତି, ତାଙ୍କର 9,300-34,800 ଏବଂ ଗ୍ରେଡ୍ ପେ ତାଙ୍କର ରହିଛି 4200 ଏବଂ ତାଙ୍କର ଲେବୁଲ୍ 9 ରହିଛି। ଏବଂ ତାପରେ ଯଦି ଆମେ ଦେଖିବା ଟ୍ରେଣ୍ଡ କ୍ଲାସିକାଲ୍ ସାଂସ୍କ୍ରିଟ୍ ହୁଅନ୍ତୁ ହିନ୍ଦୀ ହୁଅନ୍ତୁ, ଆମର ଟ୍ରେଣ୍ଡ କ୍ଲାସିକାଲ୍ କଥା ଯଦି ଦେଖିବା, ତାଙ୍କର ମଧ୍ୟ ସେଇ ବେସିକ୍ ପେ ଆପଣଙ୍କର ରହୁଛି 9,300-34,800 ଏବଂ ତାଙ୍କର ଗ୍ରେଡ୍ ପେ ମଧ୍ୟ ରହୁଛି ଆପଣଙ୍କର 4200 ଏବଂ ତାଙ୍କର ପେ ଆପଣ ରହୁଛି ଅଣ୍ଡର ଲେବୁଲ୍ 9। ତ ଦେଖନ୍ତୁ,
ଆଉ ଯଦି ଦେଖିବା TI ବା ଅନ୍ଟେଣ୍ଟ କ୍ଲାସିକାଲ ସାଂସ୍କ୍ରିଟଙ୍କ କଥା ଯଦି ଆମେ ଦେଖିବା, ତାଙ୍କର ଆମର ବେସିକ୍ ପେ ଅଛି 5200 ଏବଂ ଗ୍ରେଡ୍ ପେ ଅଛି 2800। ତେବେ ଆପଣ ବୁଝିପାରିଲେ କେଉଁମାନଙ୍କର ଅଛି 9300 34800 ଉଇଥ୍ ଗ୍ରେଡ୍ ପେ 4200 ଏବଂ ଏମାନଙ୍କର ଅଛି 5200 20200 ଗ୍ରେଡ୍ ପେ ଅଛି 2800 ଏବଂ ଲେବଲ୍ 8। ତାପରେ ଆସିଯିବା ଯଦି ଆମେ PhD ଟିଚର୍ସମାନଙ୍କର କଥା ଯଦି ଆମେ କହିବା, ତାଙ୍କର ମଧ୍ୟ ରହିଛି 5200 20200 ଆପଣଙ୍କର ଯେଉଁଟା ବେସିକ୍ ପେ ରହିଛି ଏବଂ ଗ୍ରେଡ୍ ପେ ଆପଣଙ୍କର ରହିଛି 2800 ଏବଂ ଲେବୁଲ 8 ମଧ୍ୟ ଅଛନ୍ତି। ତେବେ ଫାଇନାଲି ଆମେ କ'ଣ କଥା ଜାଣିଲେ, ଯେଉଁ ଆମର 2013 ବେଚ କଣ୍ଟ୍ରାକ୍ଚୁଆଲ ଟିଚର୍ମାନଙ୍କ ପାଇଁ ପ୍ରାୟତଃ ଦେଖନ୍ତୁ ରେଗୁଲାରର ତାଙ୍କର ସ୍କେଲ୍ ଅଫ୍ ପେ ଆସିଗଲା, ଗ୍ରେଡ୍ ପେ ଆସିଗଲା ଏବଂ ଯେଉଁ 3884 ନମ୍ବର ପୋଷ୍ଟ କ୍ରିଏସନ୍ କରାହେଇଛି ଆପଣଙ୍କର ଡିଫରେଣ୍ଟ କାଟେଗୋରିଜ ପାଇଁ, ତ ଏଇଥିରେ ଆଉ କିଛି ଅସୁବିଧା ନାହିଁ। ତ ବାକି ରହିଲା ଆପଣଙ୍କର ଏଲିମେଣ୍ଟାରୀ ଟିଚର୍ସମାନଙ୍କ ପାଇଁ, ଏଲିମେଣ୍ଟାରୀ ଟିଚର୍ସମାନେ ଯେଉଁମାନେ 2013-14 ବ୍ୟାଚ୍ର ଯେଉଁମାନେ ଅଛନ୍ତି କଣ୍ଟ୍ରାକ୍ଚୁଆଲି ଅଛନ୍ତି, ତ ତାଙ୍କର ବି ଯାହା ଶୁଣାଶୁଣି ମିଳୁଛି ଯେ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟରୁ ତାଙ୍କର ଆପ୍ରୁଭାଲ୍ ଆସିସାରିଛି, ଯାହା ଆମର ଶୁଣାଶୁଣିରେ ଖବର ମିଳୁଛି, ଚିଠି ତ ଆମ ପାଖରେ ପହଞ୍ଚି ନାହିଁ। ତ ତାଙ୍କର ମଧ୍ୟ ଯଦି ଏମିତିଆ ହେଇଥିବ ବହୁତ କମ୍ ଦିନ ଭିତରେ ତାଙ୍କର ମଧ୍ୟ ହେଇଯିବ। ତେବେ ଦେଖନ୍ତୁ ଆମେ ଏବେ ବଢ଼ିବା ଶିଖର 1 & 2 ପାଇଁ ଯେଉଁ ଚିଠି ଆସିଥିଲା ସେସବୁ ବିଷୟରେ ଆମେ ନିହାତି ଭାବରେ ଜାଣିବା। ଦେଖନ୍ତୁ ଚିଠିଟି ଆସିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଅସେବା ତରଫରୁ ଏବଂ ଚିଠି ନମ୍ବର ଅଛି 919 ଏବଂ ଡେଟ୍ ଅଛି 27/1/2021 ଚିଠି ଆସିଛି ଏବଂ ଚିଠି ହେଇଛି ଚିଠି ଆସିଛି ଶ୍ରୀ ସୂର୍ଯ୍ୟନାରାୟଣ ମିଶ୍ରା OES SBSAG ଏଡିସନାଲ୍ ଡାଇରେକ୍ଟର TE ଟୁ ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସ, ଅଲ୍ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଡ଼ିନେଟର୍ସ, ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସର୍ସ। ତ ଦେଖନ୍ତୁ ସୂର୍ଯ୍ୟନାରାୟଣ ମିଶ୍ର ସାର୍ଙ୍କ ପାଖରୁ ଚିଠିଟି ଆସିଛି, ଯିଏକି ଆମର ଏଡିସନାଲ୍ ଡାଇରେକ୍ଟର ଅଛନ୍ତି TE OES SBSAG। ତ ଦେଖନ୍ତୁ ଆପଣଙ୍କର ସେ ଚିଠି କରିଛନ୍ତି କାହାକୁ, ନା ଡି ଅଫିସ୍, DPC ଅଫିସ୍ ଏବଂ ବ୍ଲକ୍ ଅଫିସ୍କୁ ଚିଠି କରିଛନ୍ତି ଏବଂ ସବଜେକ୍ଟ ଅଛି କ'ଣ, ନା ୟୁଜ୍ ଅଫ୍ ହୋମ୍ ବେସ୍ଡ ଷ୍ଟଡି ମେଟେରିଆଲ୍ସ ଶିଖର 1 & 2। ଏବଂ ଜାଣିବା ଆମର ଷ୍ଟଡି ମେଟେରିଆଲ୍ ଶିଖର 1 & 2 କେଉଁଠୁ ମିଳିପାରିବ ଏବଂ ଯେଉଁ ଷ୍ଟଡି ମେଟେରିଆଲ୍ ଆପଣଙ୍କର ହେଇଛି ସେଟା ହୋମ୍ ବେସ୍ଡ ହେଇଛି ଏବଂ ଦେଖନ୍ତୁ କେଉଁ ପିଲାମାନଙ୍କ ପାଇଁ ହେଇଛି ସେସବୁ ବିଷୟରେ ଜାଣିବା। ଦେଖନ୍ତୁ ସାର୍ ଆଣ୍ଡ ମ୍ୟାଡ଼ମ୍, ଇନ୍ ଇନଭାଇଟିଂ ରେଫରେନ୍ସ ଟୁ ଦି ସବଜେକ୍ଟ ସାଇଟେଡ୍ ଏବଭ୍, ଆଇ ଆମ୍ ଡାଇରେକ୍ଟେଡ୍ ଟୁ ଇନଫର୍ମ ୟୁ ଦାଟ୍ ଦି ହୋମ୍ ବେସ୍ଡ ଷ୍ଟଡି ମେଟେରିଆଲ୍ ଫର୍ କ୍ଲାସ୍ 1 & 2 ଶିଖର 1 & 2 ହେବ୍ ଅଲରେଡ଼ି ବିନ୍ ଅପଲୋଡ଼େଡ଼୍ ଇନ୍ ଦୀକ୍ଷା ପୋର୍ଟାଲ୍। ତ ଆପଣମାନେ ଯଦି ଆକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ ଆପଣ ଦୀକ୍ଷା ପୋର୍ଟାଲ୍ରେ ଏଇସବୁ ଜିନିଷ ପାଇପାରିବେ, ଏଜ୍ ୱେଲ୍ ଏଜ୍ ଅସେପା ୱେବସାଇଟ୍ରେ ମଧ୍ୟ ଆପଣ ଫ୍ରି ଟେକ୍ସଟ ବୁକ୍ ଲିଙ୍କ୍ରେ ଆପଣମାନେ ପାଇପାରିବେ। ଅସେପା ୱେବସାଇଟ୍ ଆପଣମାନେ ଜାଣିଛନ୍ତି ମାଗଣା ପାଠ୍ୟ ପୁସ୍ତକ ଯେଉଁ ଲିଙ୍କ୍ଟି ଅଛି, ତ ଆପଣମାନେ ସେଠି ବି ଏଇଟା ଉପଲବ୍ଧ ଅଛି ଏବଂ ଦୀକ୍ଷା ପୋର୍ଟାଲ୍ରେ ମଧ୍ୟ ଉପଲବ୍ଧ ଅଛି, ଆପଣମାନେ ଯେଉଁଠୁ ଚାହିଁଲେ ପାଇପାରିବେ। ଏଣ୍ଡ ଦି ଲିଙ୍କ୍ ହେଜ୍ ବିନ୍ ସେୟାର୍ଡ଼ ୱିଥ୍ ସାଥୀ ଡିଓ DPC ହ୍ୱାଟ୍ସଅପ୍ ଗ୍ରୁପ୍। ତୁମେ ଦେଖ ଡିଓ DPC ହ୍ୱାଟ୍ସଅପ୍ ଗ୍ରୁପ୍ରେ ମଧ୍ୟ ଏଇ ଲିଙ୍କ୍ଟି ମଧ୍ୟ ସେୟାର୍ କରାଯାଇଛି। ୟୁ ଆର୍ ଦେଆର୍ ଫର୍ ରିକ୍ୱେଷ୍ଟେଡ୍ ଟୁ ଇନଷ୍ଟ୍ରକ୍ଟ ଦି ଆଇଡେଣ୍ଟିଫାଏ ଡେଡିକେଟେଡ୍ FLN ଟିଚର୍ସ ଗୋ ଥ୍ରୁ ଦି ମେଟେରିଆଲ୍ ଏଣ୍ଡ ୟୁଜ୍ ଦି ସେମ୍ ବେନିଫିଟ୍ ଫର୍ ଦି ଚିଲଡ୍ରେନ୍। ତେବେ ଦେଖନ୍ତୁ ଆମର ରିକ୍ୱେଷ୍ଟ କରାହେଇଛି ଯେ ଇନଷ୍ଟ୍ରକ୍ଟ କରାହେଇଛି FLN ଟିଚର୍ସକୁ ଏବଂ ମାନେ ମେଟେରିଆଲ୍ ଥ୍ରୋରେ ଯିବା ପାଇଁ ଏବଂ ବେନିଫିଟ୍ ଯେମିତିଆ ପିଲାମାନଙ୍କର ହେଇପାରିବ ସେମିତିଆ ତାକୁ ୟୁଜ୍ କରିବା ପାଇଁ। ତ ଦେଖନ୍ତୁ ଆଜି ଯାହା ବି ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଥିଲା ଆମେ ଆପଣଙ୍କ ଆଗରେ ପ୍ରସ୍ତୁତ କଲୁ, ପୁଣି ଆସିବେ ଆମେମାନେ ଆସିବା ଆଉ ଗୋଟେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ସହ। ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।